ओम नमः भगवते वासुदेवाय। शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभांगं लक्ष्मीकान्तं कमलनयनं योगिर्विद्यानगम्यं वन्दे विष्णु भवभयहरं सर्वलोकैकनाथं। ସେହି ଦାରୁବ୍ରହ୍ମ ଜଗନ୍ନାଥଙ୍କ ଚରଣ ତଳେ ଅଶେଷ ପ୍ରଣତି ଢାଳି ଆଜିର ମୋର କାର୍ଯ୍ୟକ୍ରମକୁ ଆଉ ଥରେ ଆପଣମାନଙ୍କ ସେବାରେ ନିୟୋଜିତ କରୁଛି। ତେଣୁ ଘଟିଥିବା ଭୁଲକୁ ନିଜ ଗୁଣି କ୍ଷମା ଦେବେ। ଆଜି ହେଲା ଫେବୃଆରୀ ମାସର 15 ତାରିଖ ବୁଧବାର, କୁମ୍ଭ 3 ଦିନ, ଫାଲ୍ଗୁନ ମାସ କୃଷ୍ଣପକ୍ଷ ନବମୀ ତିଥି ଦିନ 7ଟା 21 ମିନିଟ୍ ପର୍ଯ୍ୟନ୍ତ, ତତ୍ପଶ୍ଚାତ ଦଶମୀ ତିଥି ଏବଂ ନକ୍ଷତ୍ର ହେଲା ଜ୍ୟେଷ୍ଠା ନକ୍ଷତ୍ର। ବିଛା ରାଶିରେ ଚନ୍ଦ୍ର ଅବସ୍ଥାନ କରିବେ। ଆଜିର ସୂର୍ଯ୍ୟୋଦୟ ହେଲା 6 ଘଣ୍ଟା 19 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ହେଲା ସନ୍ଧ୍ୟା 5 ଘଣ୍ଟା 31 ମିନିଟ୍। ଆଜି ଯୋଗିନୀ ପୂର୍ବ ଦିଗରେ ଅଛି, 7ଟା 21 ଗତେ ଉତ୍ତର ଦିଗକୁ ଆସିବ ଏବଂ ଉତ୍ତର ଦିଗକୁ ଯାତ୍ରା ଦିଗଶୂଳ ରହିଛି। ଆଜିର ଶୁଭ ନକ୍ଷତ୍ର ଗୁଡ଼ିକ ହେଲା ମିଥୁନ, କର୍କଟ, କନ୍ୟା, ତୁଳା, ଧନୁ, ମକର, କୁମ୍ଭ ଓ ମୀନ ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ଅଛି। ଆଜି ତାଳ ଭକ୍ଷଣ ନିଷେଧ। ଆଜିର ମେଷ ଓ ବୃଷ ରାଶି ପାଇଁ ଶୁଭ ସମୟ ହେଲା 1 ଘଣ୍ଟା 12 ମିନିଟ୍ ଠାରୁ 3 ଘଣ୍ଟା 36 ମିନିଟ୍ ଏବଂ ସାମାନ୍ୟ ଶୁଭ ସମୟ ହେଲା 8ଟା 24ରୁ 10ଟା 48 ମିନିଟ୍। ଅଶୁଭ ସମୟ ହେଲା ସକାଳ 6ଟାରୁ 8ଟା 20 ମିନିଟ୍। ମିଥୁନ, କର୍କଟ, ସିଂହ ରାଶି ପାଇଁ ଶୁଭ ସମୟ ହେଲା 10ଟା 48ରୁ 1 ଘଣ୍ଟା 12 ମିନିଟ୍ ଏବଂ ସକାଳ 6ଟାରୁ 8ଟା ସାମାନ୍ୟ ଶୁଭ ସମୟ। ଅତି ଅଶୁଭ ସମୟ ହେଲା 3ଟା 36 ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। କନ୍ୟା, ତୁଳା ରାଶି ପାଇଁ 8 ଘଣ୍ଟା 24 ମିନିଟ୍ ଠାରୁ 10ଟା 48 ମିନିଟ୍ ହେଲା ଶୁଭ ସମୟ। 3ଟା 36ରୁ 6ଟା ହେଲା ସାମାନ୍ୟ ଶୁଭ ସମୟ ଏବଂ 1 ଘଣ୍ଟା 12 ମିନିଟ୍ରୁ ସନ୍ଧ୍ୟା ଉପରବେଳା 3ଟା 36 ମିନିଟ୍ ପର୍ଯ୍ୟନ୍ତ ହେଲା ଅଶୁଭ ସମୟ। ବିଛା, ଧନୁ, ମକର ରାଶି ପାଇଁ ଆଜିର ଶୁଭ ସମୟ ହେଲା ଅତି ଶୁଭ ସମୟ ସକାଳ 6ଟାରୁ 8ଟା 24, ସାମାନ୍ୟ ଶୁଭ ସମୟ ହେଲା 10ଟା 48ରୁ 1 ଘଣ୍ଟା 12 ମିନିଟ୍ ଏବଂ ଅଶୁଭ ସମୟ ହେଲା 10ଟା 48ରୁ 1 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ। କୁମ୍ଭ, ମୀନ ରାଶି ପାଇଁ ଶୁଭ ସମୟ ହେଲା 3ଟା 36ରୁ 6ଟା, 10ଟା 48 ମିନିଟ୍ରୁ 1 ଘଣ୍ଟା 12 ମିନିଟ୍ ସାମାନ୍ୟ ଶୁଭ ଏବଂ ସକାଳ 8ଟା 24ରୁ 10ଟା 48 ପର୍ଯ୍ୟନ୍ତ ହେଲା ଅତି ଅଶୁଭ ସମୟ। ଏହି ସମୟ ସାରିଣୀକୁ ଧ୍ୟାନ ଦେଇ ଆପଣମାନେ ନିଜର ଜୀବିକା ଉପାର୍ଜନ କରନ୍ତୁ। ଆଜି ବୁଧବାର, ଯଦି ଆପଣଙ୍କ ପାଖରେ ସବୁଜ ରଙ୍ଗର ବସ୍ତ୍ର ଅଛି ତାହେଲେ ତାହା ପରିଧାନ କରନ୍ତୁ କିମ୍ବା ଶାଗୁଆ ବା ନୀଳ ରଙ୍ଗର ବସ୍ତ୍ର ଥିଲେ ମଧ୍ୟ ତାହା ପରିଧାନ କଲେ ଆପଣଙ୍କର ଦିନଚର୍ଯ୍ୟା ଭଲରେ କଟିବ। ଆପଣ ବାହାରକୁ ବାହାରିଲା ବେଳେ କ'ଣ କରିବେ ନା ପେଟରେ ହାତ ଦେଇକିରି ହାତ ଦେଇକିରି ବାହାରକୁ ବାହାରିବେ। ଯଦି ଆପଣ ଆହୁରି ଶୁଭ ଚାହୁଁଛନ୍ତି ତାହେଲେ ପାଣିରେ ଟିକେ ହାତ ବୁଡ଼େଇକିରି ବାହାରିବେ କିମ୍ବା କ୍ଷୀରି ଚାଉଳ ଖାଇବେ ଏବଂ ଦର୍ପଣରେ ମୁହଁ ଦେଖିକିରି ମଧ୍ୟ ବାହାରକୁ ଗଲେ ଆପଣଙ୍କର ଯାତ୍ରା ଶୁଭ ହେବ। କଥାରେ ସମସ୍ତେ କହନ୍ତି ଆମେ ନିଜ ଇଚ୍ଛାରେ ନୁହେଁ ଅନ୍ୟର ନିର୍ଦ୍ଦେଶରେ ନାଚୁଛୁ। ଏହା କିନ୍ତୁ ହୃଦୟରେ ଅନୁଭବ କରୁଥିବା ଲୋକ ବିରଳ। ଯାହା ଘଟିଯାଇଛି ସବୁ ଘଟିଛି, ସବୁ ଲୀଳାମୟଙ୍କ ଇଚ୍ଛାରେ ଘଟୁଛି। ସେହି ଲୀଳାମୟଙ୍କୁ ଆମେ ଈଶ୍ୱର କହୁ। ମନୁଷ୍ୟ ଈଶ୍ୱରଙ୍କ ଇଚ୍ଛାରେ ହିଁ କାମ କଲେ ତାକୁ ସଫଳତା ମିଳିଥାଏ। ଈଶ୍ୱର ଅନ୍ତର୍ଯାମୀ ରୂପେ ସବୁରି ହୃଦୟରେ ବିରାଜମାନ କରି ରହିଥାନ୍ତି। ଏହାକୁ ଅନୁଭବ କରି ଆଣିବା ଲୋକର ଜୀବନ ସଫଳ ହୋଇଥାଏ। ଈଶ୍ୱରଙ୍କର ସ୍ୱତନ୍ତ୍ରତା ଓ ନିଜର ପରାଧୀନତାକୁ ସ୍ମରଣ ରଖି କର୍ତ୍ତବ୍ୟ କର୍ମ କରୁଥିବା ଲୋକର ଜୀବନ ସାର୍ଥକ ହୋଇଥାଏ। ପ୍ରତ୍ୟେକ ଧର୍ମ ପରୋକ୍ଷରେ ହେଉ ଅଥବା ପ୍ରତ୍ୟକ୍ଷରେ ହେଉ ପୂର୍ବଜନ୍ମ ଓ ଅପରଜନ୍ମକୁ ବିଶ୍ୱାସ କରନ୍ତି। ପୂର୍ବଜନ୍ମରେ କରିଥିବା ସତ୍କର୍ମ ଏହି ଜନ୍ମରେ ଆମକୁ ସୁଖ, ସମୃଦ୍ଧି, ଶାନ୍ତି ଓ ଆନନ୍ଦ ଦେଇଥାଏ।
ପୂର୍ବଜନ୍ମର କରିଥିବା ଦୁଷ୍କର୍ମ ଏହି ଜନ୍ମରେ ଆମକୁ ଦୁଃଖ ସନ୍ତାପ ଦରିଦ୍ରତା ଏବଂ ରୋଗ ଇତ୍ୟାଦିରେ ଘାଣ୍ଟିଥାଏ ଓ କଷ୍ଟ ଓ ନିର୍ଯାତନା ଦେଇଥାଏ। ଏହି ଜନ୍ମରେ ଯାହା ଆମେ ଅର୍ଜିଛେ ତାହା ସବୁ ହେଲା ପ୍ରାରବ୍ଧ ବା ପୂର୍ବଜନ୍ମ ପାଇଁ ସଞ୍ଚିତ ହୋଇ ରହିଛି। ଏଣୁ ଏହି ଚିନ୍ତାକୁ ମନରେ ରଖି ଆମେ ଯଦି ନିଜର ପ୍ରତିଦିନର ଦିନଚର୍ଯ୍ୟାକୁ ତିଆରି କରିବା ବା ଅତିବାହିତ କରିବା ବା ଦିନଚର୍ଯ୍ୟାକୁ କାର୍ଯ୍ୟରେ ପରିଣତ କରିବା ତାହେଲେ ନିଶ୍ଚିତ ଭାବରେ ଆମର ଜୀବନ ସୁଖମୟ ହେବ ଏବଂ ଭବିଷ୍ୟତରେ ମଧ୍ୟ ଆମେ ଶାନ୍ତି ପାଇ ସଦ୍ଗତି ପ୍ରାପ୍ତି ହେବା। ଜୟ ଜଗନ୍ନାଥ। ଆପଣଙ୍କର ଦିନ ସୁଖମୟ ହେଉ ଏବଂ ଦୟାକରି ଆପଣମାନେ ମୋର ଏହି କାର୍ଯ୍ୟକ୍ରମ ପାଖରେ ଥିବା ଘଣ୍ଟିଟିକୁ ବଜାନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅନ୍ୟମାନଙ୍କୁ ମଧ୍ୟ ସବସ୍କ୍ରାଇବ୍ କରିବା ପାଇଁ ଉତ୍ସାହିତ କରନ୍ତୁ। ଆପଣମାନେ କ'ଣ କରୁଛନ୍ତି, କାର୍ଯ୍ୟକ୍ରମ ଦେଖୁଛନ୍ତି, ଏଥିପାଇଁ ମୁଁ ଆନନ୍ଦିତ, କିନ୍ତୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି। ତେଣୁ ଏହି ଅଭିମାନରେ ମୁଁ ଦୀର୍ଘ ଦିନ ହେବ ଏହି କାର୍ଯ୍ୟକ୍ରମକୁ କ'ଣ କରିଥିଲି ନା ବିଶ୍ରାମ ଦେଇଥିଲି, କିନ୍ତୁ ବହୁ ଲୋକଙ୍କର ଅନୁରୋଧ କ୍ରମେ ପୁଣି ଏହି କାର୍ଯ୍ୟକ୍ରମକୁ ଆପଣଙ୍କ ସେବାରେ ନିୟୋଜିତ କଲି। ଆଉ ଭବିଷ୍ୟତରେ ଯେମିତି ଏପରି ନ ଘଟେ ସେଥିପାଇଁ ଆପଣମାନେ ତତ୍ପର ହୁଅନ୍ତୁ ବା ଘଣ୍ଟିଟିକୁ କେବଳ ବଜାଇ ଦିଅନ୍ତୁ। କାର୍ଯ୍ୟକ୍ରମ ଦେଖିବା ପରେ କିମ୍ବା ଦେଖିବା ପୂର୍ବରୁ ସବସ୍କ୍ରାଇବ୍ କରିଦିଅନ୍ତୁ ବା ଘଣ୍ଟିଟିକୁ ହାତ ମାରି ଛୁଇଁ ଦିଅନ୍ତୁ। ଆଉ କିଛି କରିବା ଦରକାର ନାହିଁ। ତାହା କଲେ ପ୍ରତିଦିନ ଆପଣଙ୍କ ପାଖକୁ ମୋର କାର୍ଯ୍ୟକ୍ରମ ଯାଉଥିବ ଏବଂ ଆପଣମାନେ ୟୁଟ୍ୟୁବ୍ ଖୋଲିବା ସାଙ୍ଗେ ସାଙ୍ଗେ ମୋର କାର୍ଯ୍ୟକ୍ରମ ଦେଖିପାରିବେ। ଜୟ ଜଗନ୍ନାଥ।